ନାଇଁ ଦେଖନ୍ତୁ, ପୁରୀ ପାଇଁ ନିଶ୍ଚିତ ଭାବରେ ଏହା ଏକ ନୂତନ ପଦକ୍ଷେପ। ଟ୍ରମ୍ବୁଲ ଡ୍ରାଏ ଲଣ୍ଡ୍ରି ଆଣ୍ଡ ଡ୍ରାଇ କ୍ଲିନର୍ସ ଏଭଳି ଏକ ବ୍ୟବସ୍ଥା ନିଶ୍ଚିତ ଭାବରେ ପୁରୀ ସହରବାସୀ ଏଟାକୁ ଚାହୁଁଥିଲେ। ସବୁଠୁ ବଡ଼ କଥା ହେଉଛି 48 ଆୱାର୍ସ ଭିତରେ ଯେଉଁ ସର୍ଭିସ ଯୋଗାଇ ଦେବା ପାଇଁ ସେମାନେ ତାଙ୍କର ପରିକଳ୍ପନା କରିଛନ୍ତି, ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରୁଛୁ। ଆଜି ସେ ଷ୍ଟୋର୍ଟି ଦର୍ଜିପୋଖରୀ ଛକଠାରେ ଉଦ୍ଘାଟନ କରାଗଲା। ପୁରୀ ସହରବାସୀଙ୍କ ପାଇଁ ଏହା ଏକ ସେଣ୍ଟର ଅଫ୍ ଦି ଟାଉନ୍, ତେଣୁ ପୁରୀ ସହରବାସୀର ଲୋକମାନେ ଯେତେବେଳେ ତାଙ୍କର ସୁବିଧା ଅସୁବିଧା ହେଉଛି, ଡ୍ରାଇ କ୍ଲିନର୍ସ କରିବା ପାଇଁ ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ଅନେକ ସମୟ ଧରି ଅପେକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ 48 ଆୱାର୍ସ ଭିତରେ ଗୁଡ୍ ସର୍ଭିସ ଯୋଗାଇ ଦେବା ଯେଉଁଭଳି ଭାବରେ ପ୍ରତିଶ୍ରୁତି ସେମାନେ ରଖିଛନ୍ତି, ମୁଁ ଯାହା ଜାଣିଲି, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ପ୍ରାଇସ୍ ମଧ୍ୟ ଏତେ ଆଫୋର୍ଡେବୁଲ୍ ପ୍ରାଇସ୍ ରହିଛି, ଯାହାର ସୁଯୋଗ ମଧ୍ୟ ସମସ୍ତେ ନେଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ସେମାନେ ଘରୁ ପିକଅପ୍ କରିବେ ଏବଂ ଘରେ ମଧ୍ୟ ଡେଲିଭରି ଦେବେ, ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ଜିନିଷ। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି, ସବୁଠୁ ସେମାନେ ଯେଉଁ ପ୍ୟାକିଂ କରି ସିଷ୍ଟମ୍ କରିଛନ୍ତି, ଯେଉଁ ପ୍ୟାକ୍ କରି ଆପଣଙ୍କ ଡ୍ରେସ୍କୁ ଦେବେ, ଏଇଟା ଗୋଟେ ସବୁଠୁ ବଢ଼ିଆ ନିଆରା ଜିନିଷ, ଯେଉଁଠି ଗୋଟେ ସ୍ପଟ୍ ବି ତା ଦେହରେ କୌଣସି ପ୍ରକାର ରହିବ ନାହିଁ। ତେଣୁ ମୁଁ ଆଶା କରିବି ପୁରୀ ସହରବାସୀ, ଆମର ଯେତେ ଲୋକ ଅଛନ୍ତି, କାହାର ବି ସମୟ ନାହିଁ, କେହି ବି ଆଜିକାଲି ନିଜ ନିଜ ଡ୍ରେସ୍କୁ ସଫା କରିବା ବା ନିଜର ଆନୁଷାଙ୍ଗିକ ଜିନିଷ ବେଡ଼ସିଟ୍ ଠାରୁ ଆରମ୍ଭ କରି ବେଡ଼ କଭର ପର୍ଯ୍ୟନ୍ତ ସବୁ ସଫା କରିବା ସମୟ ବି ନାହିଁ। ତେଣୁ ସେ ସମୟକୁ ବଞ୍ଚେଇବା ପାଇଁ ଏବଂ ପଇସାକୁ ମଧ୍ୟ ବଞ୍ଚେଇବା ପାଇଁ, ଇଏ ଦୁଇଟି ଜିନିଷ ବଞ୍ଚେଇବା ପାଇଁ ଏଭଳି ଏକ ଅଭିନବ ପ୍ରୟାସ ସର୍ବଭାରତୀୟ ସ୍ତରରେ ଯେଉଁ କମ୍ପାନୀର ବ୍ୟବସ୍ଥା କରାଯାଇଛି, ଇଏ ଯେଉଁ ଫ୍ରାଞ୍ଚାଇଜ୍ ଆଣିଛନ୍ତି ଯେଉଁ ବନ୍ଧୁମାନେ, ସେ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ପୁରୀ ସହରବାସୀଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଆସି ଥରେ ଥରେ ଆଟଲିଷ୍ଟ ସୁଯୋଗ ନିଅନ୍ତୁ, କେଉଁଭଳି ଭାବରେ ସେମାନେ ସର୍ଭିସ ଦେଉଛନ୍ତି ଏବଂ କେଉଁଭଳି ଭାବରେ ସେମାନେ ଡେଲିଭରି ଦେଉଛନ୍ତି ଏବଂ ପ୍ରାଇସ୍ କ'ଣ ରଖିଛନ୍ତି, ଏ ତିନୋଟି ଜିନିଷ ଯଦି ଠିକ୍ ଭାବରେ ରହିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଆହୁରି ବଢ଼ିବ। ଏ ଜାଗାଟି ଯେଡ଼ିକି ବଡ଼ ଜାଗା ହେଇଛି, ସେମାନେ ଆହୁରି ବଡ଼ ଜାଗା ନେବେ, ଏହାର ମଧ୍ୟ ଆହୁରି ବ୍ରାଞ୍ଚ ଖୋଲିବ, ଆହୁରି ବ୍ରାଞ୍ଚ ଖୋଲିଲେ ସଦରକୁ ମଧ୍ୟ ଏହି ଜିନିଷ ଯିବ। ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଆମେ ସମସ୍ତେ ଏହାର ଲାଭ ନେବା ଉଚିତ। ମୁଁ ଆଶା କରିବି ସମସ୍ତେ ଆସନ୍ତୁ, ଏହାର ଲାଭ ନିଅନ୍ତୁ ଏବଂ କୋଉଭଳିଆ ଭାବରେ ସେମାନେ ସର୍ଭିସ ଦେଉଛନ୍ତି ସେ ସର୍ଭିସ ମଧ୍ୟ ଆମେ ଗ୍ରହଣ କରିବା ଉଚିତ। ୱେଲକମ୍ ଟୁ ଟମ୍ବଲ ରାୟ, ମୁଁ ରାହୁଲ କୁମାର ଚନ୍ଦୁକା, ଏଠାର ପ୍ରୋପ୍ରାଇଟର। ଆଉ ଟମ୍ବଲ ରାୟ ଗୋଟେ ନୂଆ ଖୋଲିଛି ପୁରୀରେ, ଅଲ୍ ଓଭର ଇଣ୍ଡିଆରେ ଏହାର 900ଟା ଷ୍ଟୋର ଅଛି। ଆଉ ପୁରୀବାସୀଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ ପାଇଁ ଆମେ ଏଟା ଷ୍ଟୋର ଖୋଲିଛୁ। ୟାର ପ୍ରାଇସିଂ ଯାହା ରହିବ, ଆପଣଙ୍କ ଲୋକାଲ ଆପଣ ଯେମିତି କରୁଛନ୍ତି ପ୍ରାଇସିଂ ସେୟା ରହିବ, କିନ୍ତୁ ଆମର କ୍ୱାଲିଟି ଯାହା ଆମେ ଦେବୁ ସେଇଟା ୱାର୍ଲଡ କ୍ଲାସ କ୍ୱାଲିଟି ଦେବୁ, କାହିଁକି ଆମେ ଯାହା ବି ପ୍ରୋକ୍ୟୁର କରୁଛୁ ସବୁ ବାହାରୁ ପ୍ରୋକ୍ୟୁର ହେଉଛି, କେମିକାଲ୍ସ ଗୁଡ଼ାକ ଏଭ୍ରି ଅର୍ଗାନିକ କେମିକାଲ୍ସ ଆସୁଛି। ଆଉ ଆପଣଙ୍କ ଏଭ୍ରି କ୍ଲୋଥ୍ସ ସେଇ ହିସାବରେ ଆମେ କେୟାର ନେଇକି ତାର ଲଣ୍ଡ୍ରି ଆଉ ଡ୍ରାଇ ୱାଶ୍ ହବ। ଲଣ୍ଡ୍ରି ମେନଲି ଆମର 115 per kg ରୁହେ। ଆଉ ଫାର୍ଷ୍ଟ ଟାଇମ୍ କଷ୍ଟମର୍ସ ପାଇଁ ଆମେ 20% ଅଫର୍ ବି ଦେଉଛୁ। ଆଉ ଡ୍ରାଇ କ୍ଲିନିଂରେ ବି ଅଲଗା ଅଲଗା ଆପଣଙ୍କର ସର୍ଟ ହେଲା, ଶାଢ଼ୀ ହେଲା, ସମସ୍ତଙ୍କର ଅଲଗା ଅଲଗା ପ୍ରାଇସ୍ ଅଛି। ଫର୍ ଏକ୍ସାମ୍ପଲ୍ ସର୍ଟର ଯେମିତି 90 ଟଙ୍କାର ଆରମ୍ଭ, ଶାଢ଼ୀର 120 ଟଙ୍କାର ଆରମ୍ଭ। ଆଉ ଆପଣ ସବୁକିଛି ଏଭ୍ରିଥିଙ୍ଗ ଯାହା ବି ୱାଶ୍ କରିବା ପାଇଁ ଚାହିଁବେ ସବୁ ଆମେ କରୁଛୁ। ଷ୍ଟାର୍ଟିଂ ୱିଥ୍ ଟଏଜ୍ ଅଲସୋ ବି ଆମେ କରୁଛୁ, ଜୋତା ବି ଆମେ ୱାଶ୍ କରୁଛୁ, କର୍ଟେନ୍ସ ଗୁଡ଼ାକ ବି ୱାଶ୍ କରୁଛୁ, ଏଭ୍ରିଥିଙ୍ଗ ଆମେ ୱାଶ୍ କରୁଛୁ, ଡ୍ରାଇ କ୍ଲିନିଂ କରୁଛୁ। ଜଷ୍ଟ ରିକ୍ୱେଷ୍ଟିଂ ଏଭ୍ରି ୱାନ୍ ଅଫ୍ ୟୁ ଟୁ କମ୍ ଆଣ୍ଡ ଭିଜିଟ୍ ଦ ଷ୍ଟୋର, ଗୋଟେ ଥର ଆସନ୍ତୁ, ସର୍ଭିସ ନିଅନ୍ତୁ। ଯାହା ମୁଁ କହିଲି 20% ଅଫ୍ ଫାର୍ଷ୍ଟ ଟାଇମ୍ କଷ୍ଟମର୍ସ ପାଇଁ ରହିବ, ଆପଣମାନେ ନିଶ୍ଚୟ ଆସନ୍ତୁ, ଆମ ସର୍ଭିସ ନିଅନ୍ତୁ, ଗୋଟେ ଥର ଦେଖନ୍ତୁ ଆମେ କୋଉ ଭଳିଆ ସର୍ଭିସ ଦେଉଛୁ, ତାପରେ ନେକ୍ସଟ ଟାଇମ୍ ଆପଣ ନିଶ୍ଚୟ ୱି ଆର୍ କନ୍ଫିଡେଣ୍ଟ କି ୟୁ ୱିଲ୍ ଟେକ୍ ଆୱାର ସର୍ଭିସ ନେକ୍ସଟ ଟାଇମ୍। ସୋ ପୁରୀବାସୀ ମୁଁ ଏ ମେସେଜ କହିବି କି ଆପଣ ଗୋଟେ ଭଲ ଲଣ୍ଡ୍ରି ଯୋଉ ପୁରୀରେ ମିସିଂ ଥିଲା ସେଇଟା ଖୋଲିଛି ପୁରୀରେ, ଏଭଳିଆ ଫାସିଲିଟି ଆପଣ କୁଆଡେ ବି ପାଇବେନି। ଆମେ 48 ଆୱାର୍ସ ଭିତରେ ଡେଲିଭରି ଆମେ ଦେବୁ। ଆଉ ଏଭଳିଆ ଅର୍ଗାନିକ କେମିକାଲ୍ସରେ ଆପଣଙ୍କ କପଡ଼ାକୁ ଯେଉଁଭଳିଆ ଆମେ କରିକି ଦେବୁ, ସେ ଆପଣ କାହାର ବି ସେଭଳିଆ ଫାସିଲିଟି ଆଉ ସର୍ଭିସ ପାଇବେନି। ଆଉ ଏଇଟା ଅଲ୍ ଓଭର ଇଣ୍ଡିଆରେ ଏହାର ସର୍ଭିସ ଅଛି, ତାହେଲେ ଆପଣ ଜାଣିପାରିବେ କି ବ୍ରାଣ୍ଡ କୋଉ ଭଳିଆ ଟମ୍ବଲ ଟାୟାର ଅଛି। ଆଉ ଆମେ ସେଇ ହିସାବରେ ସର୍ଭିସ ଦେବୁ। ଆଉ ମେସେଜ ଏହା କି ଆପଣ ଗୋଟେ ଥର ଆମ ପାଖରେ ଆସନ୍ତୁ, ଭିଜିଟ୍ କରନ୍ତୁ ଷ୍ଟୋର, ଆପଣଙ୍କ କପଡ଼ା ଦିଅନ୍ତୁ ଆମକୁ, ଆପଣ ସର୍ଭିସ ନିଅନ୍ତୁ ଆମଠୁ। ଆଉ ୱି ଆର୍ ଭେରି ହୋପ୍ଫୁଲ୍ ଦାଟ୍ ୟୁ ବି ସାଟିସ୍ଫାଏଡ୍ ୱିଥ୍ ଆୱାର ସର୍ଭିସେସ୍। ଥ୍ୟାଙ୍କ ୟୁ ସୋ ମଚ୍।